हेलो फ्रेंड्स, ମୁଁ ଆଜି ତୁମମାନଙ୍କ ପାଇଁ ପରିଭ୍ରମଣ ନାମକ ଏକ ରଚନା ପ୍ରସ୍ତୁତ କରିଛି। ଉପକ୍ରମ। ଆଦିମ ଯୁଗରେ ମଣିଷ ଥିଲା ଯାଯାବର। କାଳକ୍ରମେ ନିଜର ବୁଦ୍ଧି ବଳରେ ସେ ସଭ୍ୟତା ଗଢ଼ିଲା ଓ ସ୍ଥାୟୀ ଭାବେ ବସବାସ କଲା। ହେଲେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସବୁଦିନ ପାଇଁ ବାନ୍ଧି ହୋଇ ରହିବାକୁ ପସନ୍ଦ କଲା ନାହିଁ। କର୍ମକ୍ଲାନ୍ତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଓ ବିଭିନ୍ନ ସ୍ଥାନ ସହ ପରିଚିତ ହେବା ପାଇଁ ସେ ପରିଭ୍ରମଣ କଲା। ପରୋକ୍ଷରେ ପରିଭ୍ରମଣ ଦ୍ୱାରା ସେ ନିଜର ଜ୍ଞାନର ପରିସରକୁ ବ୍ୟାପକ କରିପାରିଲା ତଥା ଉପାର୍ଜିତ ଜ୍ଞାନକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରି ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସେହି ସ୍ଥାନ ବିଷୟରେ ଅବଗତ କରାଇ ପାରିଲା। ଆମର ଏହି ସ୍ୱର୍ଣ୍ଣପଶୁ ଭାରତ ଭୂମିକୁ ଇବନ ବତୁତା, ହୁଏନ୍ସା, ଫାହିୟାନ ପ୍ରଭୃତି ବହୁ ବିଦେଶୀ ପର୍ଯ୍ୟଟକ ଆସି ଭାରତ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ପ୍ରଦାନ କରି ଯାଇଛନ୍ତି। ସୁଯୋଗ। ପ୍ରାଚୀନ ଯୁଗରେ ଗମନାଗମନର ସେତେ ସୁବିଧା ନଥିଲା ଏବଂ ରାସ୍ତାଘାଟ ମଧ୍ୟ ବିପୁଳ ସଂକୁଳ ଥିଲା। ତେଣୁ ଭ୍ରମଣକାରୀମାନେ ବିପଦର ସମ୍ମୁଖୀନ ହୋଇ ମୃତ୍ୟୁବରଣ କରିଥିବାର ଦୃଷ୍ଟାନ୍ତ ରହିଛି। ମାତ୍ର ଏବେ ବିଜ୍ଞାନର ଉନ୍ନତି ସଙ୍ଗେ ସଙ୍ଗେ ଗମନାଗମନରେ ବହୁବିଧ ଉନ୍ନତି ସାଧିତ ହୋଇଛି ଏବଂ ଭ୍ରମଣକାରୀମାନଙ୍କ ବିଶ୍ରାମ ଏବଂ ରାତ୍ରି ଯାପନ ପାଇଁ ବହୁ ପାନ୍ଥଶାଳା, ଧର୍ମଶାଳା, ବିଶ୍ରାମଗାର ଓ ହୋଟେଲ ପ୍ରଭୃତି ବ୍ୟବସ୍ଥା କରାଯାଇଛି। ସମୟ। ସାଧାରଣତଃ ଭ୍ରମଣ କରିବା ପାଇଁ ଶରତ, ବସନ୍ତ ଓ ଶୀତ ଋତୁ ସୁବିଧାଜନକ ଅଟେ, କାରଣ ଏହି ସମୟରେ ରୌଦ୍ର ତାପର ପ୍ରଖରତା ଓ ବର୍ଷାର ପ୍ରାଦୁର୍ଭାବ ନଥାଏ। ଉପକାରିତା। ଭ୍ରମଣର ଉପକାରିତା ବହୁବିଧ। ଏହାଦ୍ୱାରା ଗୋଟିଏ ସ୍ଥାନର ଅଧିବାସୀମାନଙ୍କ ସହ ସମ୍ପର୍କ ସ୍ଥାପିତ ହୁଏ। ସେ ଅଞ୍ଚଳର ଲୋକମାନଙ୍କ ଭାଷା, ଚାଲିଚଳନ ଓ ସଂସ୍କୃତି ସମ୍ପର୍କରେ ଜ୍ଞାନ ଲାଭ ହୁଏ। ଏତଦ୍ ଭିନ୍ନ ମାନସିକ କ୍ଳାନ୍ତି ଦୂର କରିବାରେ ଭ୍ରମଣର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଐତିହାସିକ ଓ ଭୌଗୋଳିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମୁଖ୍ୟତଃ ଶିକ୍ଷାପ୍ରଦ ହୋଇଥାଏ। ଏତଦ୍ ଭିନ୍ନ ଜଳବାୟୁର ପରିବର୍ତ୍ତନ ସ୍ୱାସ୍ଥ୍ୟୋନ୍ନତିରେ ସହାୟକ ହୁଏ। ଉପସଂହାର। ବହୁ ବିଦ୍ୟାଳୟରେ ପ୍ରତିବର୍ଷ ଭ୍ରମଣର ଆୟୋଜନ କରାଯାଇଥାଏ। ଶିକ୍ଷାର ପୂର୍ଣ୍ଣତା ନିମିତ୍ତ ନିୟମିତ ଭାବେ ଏହା ଆୟୋଜିତ ହେବା ଆବଶ୍ୟକ। ଏହା ଛାତ୍ରଛାତ୍ରୀମାନଙ୍କର କ୍ଳାନ୍ତି ଦୂର କରିବା ସହ କର୍ମକ୍ଷମ ହେବା ପାଇଁ ଉତ୍ସାହ ଓ ପ୍ରେରଣା ପ୍ରଦାନ କରିଥାଏ। ପିଲାମାନେ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଥ୍ୟାଙ୍କ ୟୁ।